So good afternoon, hello and welcome to another YT session, another YT class କୁ YouTube ର ଆଉ ଗୋଟେ କ୍ଲାସ କୁ ଆପଣଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଇଣ୍ଟେଣ୍ଟ YouTube channel ରେ। ଆଜି ଯୋଉ କ୍ଲାସ ଅଛି ଆମେ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଜେନେରାଲ ଷ୍ଟଡି ଯୋଉ ଅଛି ଆମର ଜିକେ ଜିଏସ୍ ରେ, ଆରଆରବି ଏନଟିପିସି ହଉ କିମ୍ବା ସେ ଆମର ଓ ଟ୍ରିପଲ ଏସ୍ ର ଆରଆଇ ଏକ୍ଜାମ ହଉ, ଏ ଦିଟା ଯାକରେ ଯୋଉ ଆମର ଜେନେରାଲ ଷ୍ଟଡି ଅଛି ଆମର ଆସିବ। ଯୋଉ ଓ ଟ୍ରିପଲ ଏସ୍ ର ଆରଆଇ ଏକ୍ଜାମ ଅଛି, ତା ଦେହରେ 40 ମାର୍କ ର କ୍ୱେଶ୍ଚନ ଆସିବ ଜେନେରାଲ ଷ୍ଟଡି ଉପରୁ। ସେ ଜେନେରାଲ ଷ୍ଟଡି ଉପରୁ ଯୋଉ 40 କ୍ୱେଶ୍ଚନ ଆସିବ, 40 କ୍ୱେଶ୍ଚନ ଆରାଉଣ୍ଡ ଆମର ତିନି ଚାରିଟା କ୍ୱେଶ୍ଚନ କି ତାଠୁ ଏବଭ, ମିନିମମ୍ 5-6 କ୍ୱେଶ୍ଚନ ତ ଆସିଯିବ ହିଷ୍ଟ୍ରି ଉପରୁ, ଇଣ୍ଡିଆନ ହିଷ୍ଟ୍ରି ଉପରୁ। ତ ଆମେ ସେଇ ସବୁ ଜିନିଷକୁ କଭର ଅପ୍ କରିବା ପାଇଁ ଆଜି ଆମ କ୍ଲାସରେ ହିଷ୍ଟ୍ରିର ଇଣ୍ଟ୍ରୋଡକ୍ସନ ଆଉ ହିଷ୍ଟ୍ରିର ଇଣ୍ଟ୍ରୋଡକ୍ସନ କ୍ଲାସ ଆଜି କରୁଛନ୍ତି। ଆଗକୁ ଆମେ ପାର୍ଟ ବାଇ ପାର୍ଟ ଆଗକୁ ଆସିବା। ତ ହିଷ୍ଟ୍ରିକୁ ବହୁତ ଜଣ କଷ୍ଟ ବୋଲି ଭାବିଥାନ୍ତି, କୁହନ୍ତି ହିଷ୍ଟ୍ରି ବହୁତ କଷ୍ଟ, ତାକୁ ସିଲାବସ ବହୁତ ବଡ, ତାକୁ କଭର କରିବା ବହୁତ କଷ୍ଟ। କିନ୍ତୁ ଆକ୍ଚୁଆଲି ହିଷ୍ଟ୍ରି ହଉଛି ବହୁତ ତାର ହ୍ୟୁଜ ସିଲାବସ ଅଛି, କିନ୍ତୁ ଆକୁ ଯଦି ଆମେ ଷ୍ଟୋରି ଭଳିଆ ପଢିବା ଆଉ କ୍ରୋନୋଲୋଜିକାଲ ଅର୍ଡରରେ, ମାନେ ଷ୍ଟାର୍ଟିଂ ରୁ ଆରମ୍ଭ କରିକି ଠିକ ଅର୍ଡରରେ ପଢିବା, ସିକ୍ୱେନ୍ସ ରେ ପଢିବା, ତାହେଲେ ଏଟା ବେଶୀ ଡିଫିକଲ୍ଟ ହବନି। ଚାଲନ୍ତୁ, ଆଜି ଡେରି ନ କରିକି ଆମେ ଇଣ୍ଟ୍ରୋଡକ୍ସନ ପାର୍ଟଟା ଷ୍ଟାର୍ଟ କରିବା। ତ ହିଷ୍ଟ୍ରି, ଏଇ ଯୋଉ ୱାର୍ଡ ଟା ଲେଖା ହେଇଛି ହିଷ୍ଟ୍ରି, ଆଜି ତାର ଯେହେତୁ ଇଣ୍ଟ୍ରୋଡକ୍ସନ ଆମେ ନଉଛନ୍ତି, ତ ଆମେ ଏଇ ଯୋଉ ହିଷ୍ଟ୍ରି ୱାର୍ଡ ଟା ଆସିଛି ଆମର କୋଉଥିରୁ ନା ଗୋଟେ ୱାର୍ଡ ଯୋଉଟା କି ହଉଛି ହିଷ୍ଟୋରିଆ, ହିଷ୍ଟୋରିଆ ୱାର୍ଡ ରୁ ଆସିଛି। ଆଉ ହିଷ୍ଟୋରିଆ ମାନେ ହଉଛି କଣ? ଏଟା ଗୋଟେ ଗ୍ରୀକ ୱାର୍ଡ ଟେ, ଆଉ ଏଇ ଗ୍ରୀକ ୱାର୍ଡ ହିଷ୍ଟୋରିଆ ରୁ ଏଟା ଡିରାଇଭ ହେଇଛି ହିଷ୍ଟ୍ରି, ଯାହା ମାନେ ହଉଛି କଣ ନା to know about the past. ଅତୀତ ବିଷୟରେ ଜାଣିବାର କଥା ହଉଛି history, to know about the past. ମୋର ବି ଗୋଟେ ଦିନ ଥିଲା, ଇଗୋ ଥିଲା ଯେ ହିଷ୍ଟ୍ରି ପଢିକି ମୋର କିଛି କାମରେ ଲାଗିବନି ବା ହିଷ୍ଟ୍ରି ପଢିକି କିଛି ଫାଇଦା ହବନି। କିନ୍ତୁ ହିଷ୍ଟ୍ରି ପଢିଲେ ଫାଇଦା ଏଇଆ, ଆମେ ପୂର୍ବ କଥା ଗୁଡା, ଯାହା ଯାହା ଘଟଣା ଘଟିଛି ଆମେ ଜାଣିପାରିବା, ପୂର୍ବ ପୁରୁଷ ମାନେ କେମିତି ଜୀବନ ଯାପନ କରୁଥିଲେ ତାକୁ ଜାଣିପାରିବା, ଇଣ୍ଡିଆନ ଫ୍ରିଡମ ଷ୍ଟ୍ରଗଲ ରେ କଣ କଣ ସବୁ ଘଟି ଯାଇଛି ସେ ସବୁ ଗୁଡା ଜାଣିପାରିବା। ତା ସହିତ ଇଣ୍ଡିଆର କଳା ଐତିହ୍ୟ କଣ କଣ ଥିଲା କିମ୍ବା ୱାର୍ଲଡ ର କଳା ଐତିହ୍ୟ, ଇଣ୍ଡିଆନ ହିଷ୍ଟ୍ରି ଖାଲି ଏମିତି ଅଛି ସେମିତି ନାହିଁ, ୱାର୍ଲଡ ର ହିଷ୍ଟ୍ରି ବି ଅଛି। ତ ବହୁତ ଜିନିଷ ଅଛି, ସେଟା ଆମେ ଜାଣିପାରିବା। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆମର ଏକ୍ଜାମ କ୍ରାକ୍ ହେଇପାରିବ। ବହୁତ ଗୁଡେ ଏକ୍ଜାମ ଯେମିତି ଓ ଟ୍ରିପଲ ଏସ୍ ସି ହଉ କିମ୍ବା ଓ ଏସ୍ ଏସ୍ ସି ହଉ କିମ୍ବା ସେ ସିଜିଏଲ ହଉ, ସବୁଥିରେ ଆମର କୋଉଥିରେ ପ୍ରିଲିମ ରେ, ମେନ୍ ରେ, ବୋଥ ରେ ଜେନେରାଲ ଷ୍ଟଡି ରେ ହିଷ୍ଟ୍ରି ଜିଓଗ୍ରାଫି ରହୁଛି, କୋଉଥିରେ ପ୍ରିଲିମ ରେ ନାହିଁ ତ ମେନ୍ ରେ ନିହାତି ଭାବରେ ଅଛି। ତ ସେଇଥିପାଇଁ ଆମେ ନିହାତି ଭାବରେ ହିଷ୍ଟ୍ରି କୁ ଭଲସେ ପଢିବା। ଆଉ ହିଷ୍ଟ୍ରି ଏତେ କଷ୍ଟଦାୟକ ନୁହଁ, ମତେ ବି କିଛି ଦିନ ପୂର୍ବରୁ କଷ୍ଟ ଲାଗୁଥିଲା, କିନ୍ତୁ ହିଷ୍ଟ୍ରି କଷ୍ଟଦାୟକ ଏଇଥିପାଇଁ ନୁହଁ, ହିଷ୍ଟ୍ରିକୁ ଆମେ ଷ୍ଟୋରି ଭଳିଆ ହିଁ ପଢିକି କଭର ଅପ୍ କରିଦବା। ଫାଷ୍ଟ ଏଇ ଯୋଉ କଥାଟା ମୁଁ ଏବେ କହୁଥିଲି, ଗୋଟେ ଗ୍ରୀକ ୱାର୍ଡ ଯୋଉଟା କି ହଉଛି ହିଷ୍ଟୋରିଆ, ଏଇ ହିଷ୍ଟୋରିଆ ଗ୍ରୀକ ୱାର୍ଡ ରୁ ଡିରାଇଭ ହେଇଛି ଆମ ଯୋଉ ହିଷ୍ଟ୍ରି ୱାର୍ଡ ଟା। ହିଷ୍ଟ୍ରି ତା ମାନେ ହଉଛି କଣ? Investigation and know about past. Investigation କରିବା ଆଉ ପୂର୍ବ ଅତୀତ କଥା ଜାଣିବା ହଉଛି ହିଷ୍ଟ୍ରି। ଆଉ ହିଷ୍ଟ୍ରିଟା ଗୋଟେ ମନଗଢା କାହାଣୀ ନୁହଁ, ଯିଏ ଯାହା ପାରିଲା ତାହା ଲେଖିଦେଲା ସେମିତି ନୁହଁ। ହିଷ୍ଟ୍ରି ହଉଛି ଏଭିଡେନ୍ସ ଉପରେ ଆଧାରିତ, ହିଷ୍ଟ୍ରି ଏଭିଡେନ୍ସ କୁ ଦେଖିକି ହିଁ ଲେଖା ହେଇଛି। ବା ଏବେ ଆମେ ଯାହା ପଢୁଛନ୍ତି ତାର ନିଶ୍ଚିତ ଭାବରେ କିଛି ନା କିଛି ତା ବ୍ୟାକଗ୍ରାଉଣ୍ଡରେ କିଛି ଏଭିଡେନ୍ସ ଅଛି। ଆଉ ହେରୋଡେଟସ୍ ହଉଛନ୍ତି ଫାଦର ଅଫ ହିଷ୍ଟ୍ରି ବୋଲି କୁହାଯାଏ, ହେରୋଡେଟସ୍ କୁ ଆମେ ଫାଦର ଅଫ ହିଷ୍ଟ୍ରି କହିଥାଉ। ଇଏ ହେଲା ତିନିଟା ପଏଣ୍ଟ ହିଷ୍ଟ୍ରି ଏବାଉଟ। ଏଇ ଯୋଉ ହିଷ୍ଟ୍ରି କହିଲି ମୁଁ, ଯେ ହିଷ୍ଟ୍ରି ହଉଛି କଣ ନା ମନଗଢା କାହାଣୀ ନୁହଁ, ଇଏ ସବୁ ଆମକୁ କୌଣସି ନା କୌଣସି ସୋର୍ସ ବା ଉତ୍ସ ଯୋଉଥିରେ ଆମକୁ ଇନଫରମେସନ ଟା ମିଳିଛି, ସେଇ ଇନଫରମେସନ କୁ ଆମେ ଗ୍ୟାଦର କରିକି ବର୍ତ୍ତମାନ ଆମେ ହିଷ୍ଟ୍ରିକୁ ତାକୁ ଲୋକଙ୍କ ପାଖକୁ ଆଣିକି ପହଞ୍ଚେଇ ପାରୁଛନ୍ତି। ତ ହିଷ୍ଟ୍ରିର ଯୋଉ ସୋର୍ସ ଅଛି ତାକୁ ଜେନେରାଲି ଏମିତି ଦିଟା ପାର୍ଟରେ ଆମେ ଡିଭାଇଡ କରିପାରିବା। ଗୋଟେ ହେଲା ନନ୍ ଲିଟରାରୀ ସୋର୍ସେସ୍ ଆଉ ଗୋଟେ ଲିଟରାରୀ ସୋର୍ସେସ୍। ନନ୍ ଲିଟରାରୀ ସୋର୍ସେସ୍ ରେ କଣ ଆସେ ନା, ନନ୍ ଲିଟରାରୀ ସୋର୍ସେସ୍ ରେ ଆସେ ଯେତେବେଳେ ଆମର କିଛି ଲେଖା ନଥିଲା, ମାନେ କୌଣସି ଲେଖା ହିଁ ଶିଖିନଥିଲା ମଣିଷ, ସେତେବେଳେ ସିଏ ତାର ନିଜ କାମ ଠିକ ଠାକ କରୁଥିଲା। ଯେମିତିକି ସେ ମାଟି ପାତ୍ର ତିଆରି କରୁଥିଲା। ଯେମିତି ଗୋଟେ କଥା ଏକ୍ଜାମ୍ପଲ ନିଆଯାଉ, ବର୍ତ୍ତମାନ ଧରାଯାଉ ଆମେ ଅଛନ୍ତି, ମଣିଷ ସମାଜ ବର୍ତ୍ତମାନ ଅଛନ୍ତି, ବାଇଚାନ୍ସ ଯଦି ଆମେ ମରିଗଲେ କୌଣସି ଡିଜାଷ୍ଟର ପାଇଁ କିମ୍ବା କୌଣସି ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଆମେ ମରିଗଲେ, ତାହେଲେ ନିଶ୍ଚିତ ଭାବରେ ଆମ ପରବର୍ତ୍ତୀ ଯୋଉ ପିଢି ଆସିବ ସିଏ ଆମ ଲାପଟପ୍ ପାଇବ, କମ୍ପ୍ୟୁଟର ପାଇବ, କୋଉଠି କଏନ ପାଇବ, ନୋଟ ପାଇବ। ଆଉ ସେ ଜାଣିବ ଯେ କଣ ନା ଆମ ପୂର୍ବ ସେଇଠି ନେକ୍ସଟ ଜେନେରେସନ ଯେତେବେଳେ ହିଷ୍ଟ୍ରି ପଢିବେ, ସେଇଠୁ ସେ ଜାଣିବେ। ଯଦି ଆମ ଲେଖା ଥିବ ଭଲ କଥା, ଯଦି ନ ଲେଖା ଥିବ, ସେମାନେ ସେଟାକୁ ଅବଜର୍ଭ କରିକି କହିବେ ଯେ ଆମର ଯୋଉ ପୂର୍ବ ପୁରୁଷ ମାନେ ଥିଲେ, ସେମାନେ ନିଶ୍ଚିତ ଭାବରେ ଲାପଟପ୍ କମ୍ପ୍ୟୁଟରର ବ୍ୟବହାର ଶିଖିଥିଲେ କିମ୍ବା କଏନ ର ବ୍ୟବହାର ଶିଖିଥିଲେ କିମ୍ବା ନୋଟ୍ସ ର ବ୍ୟବହାର ଶିଖିଥିଲେ। ନିଶ୍ଚିତ ଭାବରେ ସେଗୁଡା କହିବେ। ଯଦି ଲେଖା ଗୁଡା ପାଇଲେ, ଆମର ଯୋଉ ପାଠ ଅଛି, ବହି ଅଛି, ତାର ଲେଖା ଗୁଡା ପାଇଲେ କିମ୍ବା ଆମର ଯୋଉ ଡିଜିଟାଲାଇଜ ହେଇକି ଅଛି, ଯୋଉ ଇଣ୍ଟରନେଟରେ ଯୋଉ ଜିନିଷ ଗୁଡା ପାଇଲେ, ତାହେଲେ ସେଇଗୁଡା ହେଇଯିବ ଲିଟରାରୀ ସୋର୍ସେସ। ଲିଟରାରୀ ସୋର୍ସେସ ମାନେ ଯୋଉଟା ଲେଖା ଅଛି। ନନ୍ ଲିଟରାରୀ ସୋର୍ସେସ ମାନେ କିଛି ଲେଖା ଫେଖା ନାହିଁ, କୌଣସି ଜିନିଷ, ବସ୍ତୁ, ଦ୍ରବ୍ୟ ତାକୁ ପାଇଲେ ଆଉ ତାକୁ ଆନାଲିସିସ କରିକି ତାକୁ ହିଷ୍ଟ୍ରିକୁ ଡିରାଇଭ କଲେ। ନେକ୍ସଟ ଦେଖିବା, ନନ୍ ଲିଟରାରୀ ସୋର୍ସେସ ରେ କଣ କଣ ସବୁ ଥିଲା ନା, କିଛି ବର୍ଷ ପୂର୍ବରୁ କଏନ ର ୟୁଜ ହଉଥିଲା ବୋଲି ଆମେ ମାଟି ତଳୁ ଯେତେବେଳେ ଯୋଉ ସଭ୍ୟତା ଗୁଡିକ ସବୁ ମିଳିଛି, ସିଭିଲାଇଜେସନ ସବୁ ଥିଲା ବୋଲି ଆମେ ପାଇଲେ, ସେ ହରପ୍ପାନ ହଉ କିମ୍ବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ର ମହେଞ୍ଜୋଦାର ହଉ, ତ ସେଥିରେ କଏନ ମିଳିଛି କୋଉଠୁ। ତ କଏନ ଯେତେବେଳେ ମିଳିଲା, ଆମେ ଜାଣିଲେ ଯେ ସେତେବେଳେ ଲୋକ କଏନ ର ୟୁଜ ବି କରୁଥିଲେ। ତ ଇଏ ହେଲା ନନ୍ ଲିଟରାରୀ ସୋର୍ସେସ ରେ ଆସିବ, କାହିଁକି ନା ଏଠି କିଛି ଲେଖା ହିଁ ନାହିଁ ସେ କଏନ କଣ ୟୁଜ କରୁଥିଲେ, ସେ କଏନ ର ନାଁ କଣ ଥିଲା, ଏସବୁ ଜିନିଷ ନାହିଁ। ଇନସ୍କ୍ରିପସନ ମାନେ ହଉଛି ଏଇଆ ନା, ଇନସ୍କ୍ରିପସନ ହଉଛି କଣ ନା କଳାକୀର୍ତ୍ତି କିଛି ଅଛି, ଯୋଉଥିରେ ହଉଛି ଆମର ଚିତ୍ର, ମାଟିର ଚିତ୍ର ହଉ କିମ୍ବା ବ୍ରୋଞ୍ଜ ର ଆମକୁ ମିଳିଥିଲା ଗୋଟେ, ମହେଞ୍ଜୋଦାରରୁ ବ୍ରୋଞ୍ଜ ର ଗୋଟେ ମୂର୍ତ୍ତି ମିଳିଥିଲା, ସେ ସବୁ ଜିନିଷ ଗୁଡା। ତା ସହିତ ଯୋଉ କଳା କାର୍ଯ୍ୟ ରହିଲା, ଆମେ କଳାକୀର୍ତ୍ତି ଯୋଉଟା ସବୁ ରହିଲା, କାରୁକାର୍ଯ୍ୟ ଯୋଉଟା ରହିଲା, ସେଥିରୁ ବି ଆମେ ଜାଣିପାରୁଛନ୍ତି ଯେ ସେମାନେ ତାଙ୍କ ଚାଲିଚଳଣି କେମିତିଆ ଥିବ। ସପୋଜ ଆମେ ଏଇଠି ପାଇଲେ ଯେ ଧର ଇଏ ଲୋକ ଗୁଡା ଷ୍ଟୋନ ର ଜିନିଷ ଧରିଛନ୍ତି କିମ୍ବା ଷ୍ଟୋନ ର ଇକ୍ୱିପମେଣ୍ଟ ଧରିଛନ୍ତି, ତ ଆମେ ସେଠୁ ଜାଣିବାକୁ ପାଉଛନ୍ତି ଯେ ସେତେବେଳେ ଲୋକ ଷ୍ଟୋନ ର ୟୁଜ ଶିଖିଥିଲେ। ଚିତ୍ରରୁ ଆମେ ଦେଖିବାକୁ ପାଇବା କେଭଳିଆ ଇକ୍ୱିପମେଣ୍ଟ ୟୁଜ କରୁଥିଲେ। ଚିତ୍ରରୁ ଦେଖିବାକୁ ପାଇବା କଣ ତାଙ୍କର ପରିଧାନ କେମିତି ଥିଲା, ତାଙ୍କ ଡ୍ରେସ କଷ୍ଟ୍ୟୁମ କେମିତି ଥିଲା, ସେଇଟା ଜାଣିବାକୁ ପାଇବା। ମନୁମେଣ୍ଟସ ମାନେ ଏମିତି କିଛି ଜିନିଷ, ଯୋଉ ଜିନିଷ ଗୁଡା ପୂର୍ବରୁ ଅଛି, ଆମେ ଏବେ ତାକୁ ଓପନ କଲା ବେଳେ ମିଳୁଛି। ଯେମିତିକି ତାଜମହଲକୁ ଦେଖିଲେ ଆମେ ଜାଣିଲେ ତାଜମହଲ କେମିତି ତିଆରି ହେଇଥିଲା, ତାଜମହଲକୁ କିଏ ତିଆରି କରିଥିଲା, କିମ୍ବା ଲାଲକିଲ୍ଲା ଦେଖିଲେ ଆମେ ତାକୁ କେମିତି କଣ ହେଇଥିଲା, ସେ ସବୁ ଜିନିଷ ଉପରେ ଆଇଡିଆ ଆସୁଛି। ଆଉ ଆର୍କିଓଲୋଜିକାଲ ସୋର୍ସେସ ମାନେ ଯୋଉ ଭଗ୍ନାବଶେଷ ବା ଯୋଉ କଳା, ଯୋଉଟାକି ଆମେ କହୁଛନ୍ତି କଣ ଐତିହ୍ୟ ଜିନିଷ ଗୁଡା, ଯୋଉଟା ଆମର ପଡିକି ରହିଛି। ଯେମିତି ଆମେ ଖଣ୍ଡଗିରି ରତ୍ନଗିରି ଯାଉଛନ୍ତି, ସେଠି ପୁରୁଣା ଜିନିଷ ଗୁଡା ପଡିକି ରହିଛି, ତାକୁ ଦେଖିକି ଆମେ ସେଇ କଥାକୁ ଅନ୍ଦାଜ କରିପାରୁଛନ୍ତି। ଲେଖା ନଥିଲେ ବି ଆମେ ସେଇ ଜିନିଷକୁ ଏକ୍ସପେକ୍ଟ କରିପାରୁଛନ୍ତି। ତ ଏଇ ସବୁ ଜିନିଷ ଗୁଡା ହେଲା ନନ୍ ଲିଟରାରୀ ସୋର୍ସେସ, ଯୋଉଗୁଡା କିଛି ଲେଖା ନ ହେଇଥିଲେ ବି ସେ ବହୁତ ଜିନିଷ ଗୁଡା କହିଦିଏ ଆମକୁ। ଆମେ ପୂର୍ବ ଜିନିଷ ଗୁଡା ବିଷୟରେ ଜାଣିପାରନ୍ତି, ପୂର୍ବରୁ କେମିତି କଣ ଥିଲା ସବୁ। ଯଦି ହିଷ୍ଟ୍ରିକୁ ଦେଖିବା ଆମେ, ହିଷ୍ଟ୍ରିକୁ ଜେନେରାଲି ଆମେ ଏମିତି ତିନିଟା ପାର୍ଟରେ ଡିଭାଇଡ କରିପାରିବା। ଗୋଟେ ଯେମିତି ହଉଛି ଆମ pre historic period. Pre historic period କୋଉଟା ନା, ପ୍ରି ହିଷ୍ଟୋରିକ ପିରିୟଡ ହଉଛି ସେଇ ପିରିୟଡ ଯୋଉ ପିରିୟଡରେ ଲୋକମାନେ, ହିଷ୍ଟ୍ରିକୁ ଏମିତି ତିନିଟା ପାର୍ଟ ଡିଭାଇଡ କଲା ହେଲା। ପ୍ରି ହିଷ୍ଟୋରିକ, ପ୍ରି ହିଷ୍ଟୋରିକ ରେ ଯୋଉଟା କହିଲେ, ଯେତେବେଳେ ଲୋକମାନଙ୍କର ଲେଖା ଶିଖିନଥିଲେ, ଲେଖିବା ଜାଣିନଥିଲେ, ରିଟିନ କିଛି ନାହିଁ, ରିଟିନ ନଥିଲା ସେତେବେଳେ, ସେଇ ଯୋଉ ଏଭିଡେନ୍ସ ଗୁଡା ପ୍ରିଭିୟସ ସ୍ଲାଇଡରେ ଦେଖିଥିଲେ, କିଛି ଜିନିଷକୁ ଦେଖିକି ଆମେ, ମାଟି ପାତ୍ର ହଉ କିମ୍ବା ଆମର ସେ ପଥରର କାରୁକାର୍ଯ୍ୟ ହଉ, ତାକୁ ଦେଖିକି ଆମେ ଆନାଲିସିସ କରୁଛନ୍ତି ବା ଗେଜ୍ କରୁଛନ୍ତି ଯେ ସେମିତିଆ କିଛି ଥିବ ବୋଲି। ସେମିତି ପ୍ରୋଟୋ ହିଷ୍ଟ୍ରି କଣ ନା, ପ୍ରୋଟୋ ହିଷ୍ଟ୍ରି ହଉଛି ସେଇ ଟାଇମ, ହିଷ୍ଟ୍ରି ହଉଛି ସେଇ ଟାଇମ ଯୋଉ ଟାଇମରେ ଆମେ ଲେଖା ଗୁଡା ପାଇଛନ୍ତି। ସେ ଯୋଉ ଫରେନର ମାନେ ଇଣ୍ଡିଆକୁ ଆସିଥିଲେ ସେମାନେ ହୁଅନ୍ତୁ, ପରିବ୍ରାଜକ ଯୋଉମାନଙ୍କୁ କୁହନ୍ତି ସେମାନେ ହୁଅନ୍ତୁ, କିମ୍ବା ଇଣ୍ଡିଆନ ଯୋଉ ଅଥର ମାନେ ସବୁ ଥିଲେ ବହୁତ ପୁରୁଣା, ସେ ସାରଳା ଦାସ ହୁଅନ୍ତୁ କିମ୍ବା ଯୋଉ ଆମର କାଳିଦାସ ହୁଅନ୍ତୁ, ସେମାନଙ୍କର ଯୋଉ ଆମର ବୁକ୍ ସବୁ ମିଳିଛି, ତାକୁ ଦେଖିକି ଆମେ ସେଥିରୁ ଆମେ ଜାଣିପାରୁଛନ୍ତି କଣ କଣ ଚାଲୁଛନ୍ତି। ଆଲବେରୁଣୀ, ଏମିତି ସବୁ ବହୁତ ଜଣ ଅଛନ୍ତି, ଶାହାନାମା ଲେଖିଥିଲେ। ଯେମିତି ଆମର ବହୁତ ବହୁତ ଜିନିଷ ଆମେ ଅଛି ଯୋଉଟାକୁ ଆମେ ଦେଖିକି ଜାଣିପାରୁଛୁ। ପ୍ରୋଟୋ ହିଷ୍ଟ୍ରି କଣ ନା, ପ୍ରୋଟୋ ହିଷ୍ଟ୍ରି ହଉଛି ସେତେବେଳେ ଲେଖା ଥିଲା, ତାର ଆମେ ଲେଖା ପାଇଛନ୍ତି, କୋଉ ଷ୍ଟୋନ ଫୋନରେ ହଉ କିମ୍ବା କୋଉଠି ବି ହଉ ପାଇଛନ୍ତି, କିନ୍ତୁ ସେ ଷ୍ଟୋନ କୁ ଆମେ ଡିକୋଡ କରିପାରୁନାହାନ୍ତି। ଡିକୋଡ କରିପାରୁନାହାନ୍ତି, ଡିକୋଡ ମାନେ ଆମେ ସେ କୋଉ ଲାଙ୍ଗୁଏଜରେ ଲେଖା ହେଇଛି, ତାକୁ ଆମେ ଲାଙ୍ଗୁଏଜରେ ଆମେ ଯୋଉ ଲାଙ୍ଗୁଏଜ ବର୍ତ୍ତମାନ ଶିଖିଛନ୍ତି, ସେଥିରେ କନଭର୍ଟ କରିପାରୁନାହାନ୍ତି। ତ ସିଏ ହଉଛି ଏମିତି ତାକୁ ତିନିଟା ପାର୍ଟରେ। ଏଇଠି ଦେଖିଦେବା ଆମେ, ପ୍ରି ହିଷ୍ଟୋରିକ ପିରିୟଡରେ କଣ ଥିଲା ନା, ପ୍ରି ହିଷ୍ଟୋରିକ ପିରିୟଡରେ ଆମେ କୌଣସି ଜିନିଷ ଲେଖା ଦେଖିନାହାନ୍ତି, ଲେଖା ନାହିଁ, କେବଳ ଆମ ପାଇଁ କିଛି ଏଭିଡେନ୍ସ ଛାଡିକି ଯାଇଛନ୍ତି ସେମାନେ। ସେଇ ଏଭିଡେନ୍ସକୁ ନେଇକି ଆମେ ତାକୁ ଆନାଲାଇଜ କରୁଛନ୍ତି ଯେ ଏମିତି କିଛି ହେଇଥିବ ବୋଲି। ଯେମିତି କି ପୋଟ୍ରି ପାଇଛନ୍ତି, ମାଟିର ପାତ୍ର ପାଇଲେ ଆମେ, ତ ଜାଣିଲେ ଯେ ସେମାନେ ମାଟି ପାତ୍ର ବ୍ୟବହାର କରିବା ଶିଖିଥିଲେ ବା ମାଟିକୁ ୟୁଜ କରିକି ମାଟି ପାତ୍ର ବନଉଥିଲେ। ସେମିତି ଷ୍ଟୋନ ଟୁଲ୍ସ ପାଇଲେ, ବିଭିନ୍ନ ପ୍ରକାର ଷ୍ଟୋନ ର ଟୁଲ୍ସ ପାଇଲେ, ଯେମିତି କି ଶିକାର କରିବା ପାଇଁ ଟୁଲ୍ସ, ତାକୁ ୟୁଜ କରିବା ପାଇଁ ଟୁଲ୍ସ, ଏଗୁଡା ସବୁ ପାଇଲେ, ଜାଣିଲେ ଯେ ଯେତେବେଳେ ଷ୍ଟୋନ ଟୁଲ। ଆର୍ଟିଫ୍ୟାକ୍ଟସ, ଆର୍ଟିଫ୍ୟାକ୍ଟସ ରେ କଳାକୀର୍ତ୍ତି, ଯୋଉ ଅଲଗା ଅଲଗା ମୂର୍ତ୍ତି ଫୂର୍ତ୍ତି ତିଆରି କରୁଥିଲେ। ସେତେବେଳେ ଧର ସେ ଘୋଡା ମୂର୍ତ୍ତି ତିଆରି କରିଥିବେ, ଆମେ ଜାଣିବା ସେ ଘୋଡାକୁ ଗୃହପାଳିତ ପଶୁ ଭଳିଆ ପାଳୁଥିଲେ କିମ୍ବା କଣ ଗୋଟେ କରୁଥିଲେ, ଘୋଡା ସହିତ ତାଙ୍କର ରିଲେସନ ଥିଲା। ଏଇ ସବୁ ଜିନିଷ ଗୁଡା ରହୁଥିଲା। ତାପରେ ତାଙ୍କର ମେଟାଲ ଟୁଲ୍ସ ଯୋଉ ରହିଲା, ମେଟାଲ ଟୁଲ୍ସ ବି ୟୁଜ କରୁଥିଲେ। କିଛି ଦିନ ପରେ ଆରାଉଣ୍ଡ ବେଦିକ ଏଜ ବେଳକୁ ସେମାନେ କପର ର ୟୁଜ ଜାଣିଲେ। ତ ସେଗୁଡାରୁ ବି ଆମେ ସେଇ ଯୋଉ ଇକ୍ୱିପମେଣ୍ଟ ଗୁଡା ପଡିକି ରହିଛି, ତା ଦେହରୁ ଆମେ ଏଗୁଡା ଜାଣିବାକୁ ପାଇଲେ ସେ କଣ କଣ ଟୁଲ୍ସ ୟୁଜ କରୁଥିଲେ। ଏଟା ହେଲା ପ୍ରି ହିଷ୍ଟୋରିକ ରେ ରହିବ। ହିଷ୍ଟ୍ରିରେ ଯୋଉଠି ଇନସ୍କ୍ରିପସନ ଅଛି, ମାନେ ଲେଖା ଗୁଡା ଅଛି, ସେ ଲେଖା ଗୁଡା ଦେଖୁଛନ୍ତି ଆମେ। କାନ୍ଥ ବାଡରେ ଲେଖା ଅଛି, କୋଉଠି ଆମର ଯୋଉଠି ଷ୍ଟୋନ୍ସ ଅଛି, ଯେମିତିକି ଆମର 13th rock edict ଯୋଉ ଅଛି, ଆମର ଧଉଳି ସ୍ତୂପ ଗଲେ ଆମେ ପାଆନ୍ତି। ସେଠି ଆମର ଅଶୋକଙ୍କର ଯୋଉ ତାଙ୍କ ଜୀବନ କଳା ଲେଖା ହେଇଛି ସବୁ, ସେଗୁଡା ସବୁ ପ୍ରାକୃତ ଭାଷାରେ, ବୋଧେ ପ୍ରାକୃତ କି ପାଲି ଭାଷାରେ ଲେଖା ହେଇଛି। ସେଟା ପ୍ରାକୃତ ଭାଷାରେ ଲେଖା ହେଇଛି। ହଁ, ପ୍ରାକୃତ ଭାଷାରେ ଲେଖା ହେଇଛି, ପାଲିରେ ନୁହଁ। ପ୍ରାକୃତ ଭାଷାରେ ଯୋଉ ଲେଖା ହେଇଛି, ସେଇଟା ଆମେ ଦେଖିକି ଜାଣିପାରୁଛନ୍ତି ଯେ କାଳିଦାସ, ସରି, ଆମର ଅଶୋକ କେମିତି ତାଙ୍କ ଯୁଦ୍ଧ ହେଇଥିଲା, ଆମର କଳିଙ୍ଗ ଯୁଦ୍ଧ କେମିତି ହେଇଥିଲା, ତା ବିଷୟରେ ଆମେ ଜାଣିବାକୁ ପାଉଛନ୍ତି। ତ ସେଇ ଜିନିଷଟା ଆମେ ଲେଖିକି, ତାକୁ ଲେଖା ହେଇଛି ଯୋଉଟା ଡିକୋଡ କରିଦେଲେ, ସେଇଟା ହେଇଗଲା ଆମର ହିଷ୍ଟ୍ରି ବା ଇନସ୍କ୍ରିପସନ। ଯୋଉ ଇନସ୍କ୍ରିପସନ ଅଛି, ଲେଖାଟା ଯୋଉଟା ଆମେ ଡିକୋଡ କରିପାରିଲେ। ପ୍ରୋଟୋ ହିଷ୍ଟ୍ରି କଣ ନା, ପ୍ରୋଟୋ ହିଷ୍ଟ୍ରି ହଉଛି ଏଇ ହିଷ୍ଟ୍ରି ଆଉ ପ୍ରି ହିଷ୍ଟ୍ରିର ମିଡିଲ ପିରିୟଡ ଟା, ଯେତେବେଳେ ଏଇଭଳିଆ ଲେଖା ଅଛି କିନ୍ତୁ ସେ ଲେଖା ଗୁଡାକୁ ଡିସିଫିଅର୍ଡ ଅଛି। ଡିସାଇଫର୍ଡ ହବାରୁ କାରଣ ଯେ ଆମେ ସେଟା ଡିକୋଡ କରିପାରିଲେନି, ଆମେ ପଢି ପାରିଲେନି ଯେ ମଣିଷ ମାନେ ସେଟା କୋଉ ଲାଙ୍ଗୁଏଜରେ ଲେଖା ହେଇଛି, ସେ ଲାଙ୍ଗୁଏଜ ଟା କଣ ଜାଣି ହେଲାନି। ତ ସେଇଥିପାଇଁ ସେଇ ଟାଇମ ଟାକୁ ଆମେ ପ୍ରୋଟୋ ହିଷ୍ଟ୍ରି କହୁଛନ୍ତି। ଆଉ ଯଦି ଆମେ ଆଉ ଗୋଟେ କଥା ମେନ୍ ମେନ୍ ପଏଣ୍ଟ ଦେଖିବା, ତାହେଲେ ଅରିଜିନାଲ ହୋମଲ୍ୟାଣ୍ଡ ମାନେ ହିଷ୍ଟୋରିଆନ ମାନେ ଏକ୍ସପେକ୍ଟ କରନ୍ତି ଯେ, ଐତିହାସିକ ମାନେ ଏକ୍ସପେକ୍ଟ କରନ୍ତି ଯେ ଅରିଜିନାଲ ହୋମଲ୍ୟାଣ୍ଡ ମଣିଷ ପ୍ରଥମେ ଆଫ୍ରିକାରେ ଦେଖାଯାଇଥିଲା ବା ଆଫ୍ରିକାରେ ପ୍ରଥମ ମଣିଷ ବା ମାନବ ସମାଜ, ମନୁଷ୍ୟ ସୃଷ୍ଟି ହେଇଥିବାର ଅନୁମାନ କରାଯାଏ। ସେଥିପାଇଁ ଆକୁ କୁହାଯାଏ the cradle of human kind. The cradle of human kind ବୋଲି କୁହାଯାଏ କାହାକୁ ନା ଆଫ୍ରିକାକୁ। ଫାଷ୍ଟ ଯେତେବେଳେ ଆମର ମଣିଷ ସମାଜ ସୃଷ୍ଟି ହେଇଥିଲା, ସେତେବେଳେ ମଣିଷ ମାନଙ୍କର ମେନ୍ ଅକୁପେସନ ବା ତାଙ୍କ ଜୀବନ ଧାରଣ କରିବାର ମେନ୍ କାମଟା ଥିଲା ହଣ୍ଟିଂ ଆଉ ଗ୍ୟାଦରିଂ। ହଣ୍ଟିଂ ଆଉ ଗ୍ୟାଦରିଂ କାହିଁକି ସେମାନେ କରୁଥିଲେ ନା ହଣ୍ଟିଂ କରୁଥିଲେ, ଗ୍ୟାଦରିଂ। ଗ୍ୟାଦରିଂ ମାନେ କଣ? ଗ୍ୟାଦରିଂ ମାନେ ସେମାନେ ଖାଦ୍ୟ ଅନ୍ୱେଷଣ କରୁଥିଲେ ଆଉ ଖାଦ୍ୟ ସଂଗ୍ରହ କରୁଥିଲେ, ଗ୍ୟାଦରିଂ କରୁଥିଲେ। ଯୋଉଠି ଗୋଟେ ଜାଗାକୁ ଗଲେ, ସେ ଜାଗାରେ ଖାଦ୍ୟ ଖାଇଲେ। ଯାହା ଯାହା ଫଳମୂଳ ହେଇଥିଲା, ନିଜେ କିଛି ପ୍ରୋସେସିଂ କରି ଶିଖିନଥିଲେ, ଖାଦ୍ୟକୁ ରାନ୍ଧି ପାରୁନଥିଲେ। ସେଇଠି ଗଲେ, ଯାଇ ପହଞ୍ଚିଲେ, ଯାହା ଯୁଆଡେ ପାଇଲେ ତାକୁ ଦେଖିଲେ, ଖାଇଲେ, ପୁଣି ସେ ଜାଗାରୁ ସରିଗଲେ, ଆଉ ଗୋଟେ ଜାଗାକୁ ପଳେଇଲେ। ହଣ୍ଟିଂ କଣ ପାଇଁ କରୁଥିଲେ ନା ହଣ୍ଟିଂ ହଉଛି ଶିକାର କରିବା। କଣ ଶିକାର କରୁଥିଲେ ନା ପଶୁ ପକ୍ଷୀକୁ ଶିକାର କରି ଖାଉଥିଲେ। କିନ୍ତୁ ପୋଡା ମାଂସ ବି ଶିଖିନଥିଲେ ଫାଷ୍ଟ, ସେମିତି କଞ୍ଚା କଞ୍ଚା ହିଁ ଖାଇ ଯାଉଥିଲେ ବୋଲି ଆମେ ହିଷ୍ଟ୍ରିରେ ଜାଣନ୍ତି। ଆଉ କଣ ପାଇଁ ହଣ୍ଟିଂ କରନ୍ତି ନା ନିଜ ଜୀବନକୁ ରକ୍ଷା କରିବା ପାଇଁ। ଏଇଠି ଯେମିତି ଗୋଟେ ଫଟୋରେ ଆମକୁ ଦେଖାହଉଛି, ଏଇଠି ଗୋଟେ, ଏଇଟାକୁ ତ ଖାଇବନି ନା ସେ। ଏପଟେ ଯୋଉ ଆମର ଏଇଟା ଗୋଟେ ମାଂସାଶୀ ପ୍ରାଣୀ ଭଳିଆ ଦେଖାଯାଉଛି। ଏଇ ପ୍ରାଣୀଟାକୁ ସେ ଯେତେବେଳେ ତାକୁ ହଣ୍ଟିଂ କାହିଁ କରୁଥିଲେ ବା ତାକୁ ତା କତିରୁ ପ୍ରୋଟେକ୍ସନ ପାଇବା ପାଇଁ, ନିଜକୁ ରକ୍ଷା କରିବା ପାଇଁ ହଣ୍ଟିଂ ଆଉ ଗ୍ୟାଦରିଂ ସେତେବେଳେ ଟାଇମର ମେନ୍ କାମଟା ଥିଲା। ପୁଣି ଆମେ ଯୋଉ ସର୍ବପ୍ରଥମେ ମଣିଷ ଯୋଉ ଏଜ ଷ୍ଟାର୍ଟ ହେଇଥିଲା ବା ମଣିଷ ଯାହାର ବ୍ୟବହାର ଶିଖିଥିଲା, ସେଟା ହଉଛି ଷ୍ଟୋନ ଟୁଲ। ପ୍ରଥମେ ମଣିଷ ଷ୍ଟୋନ ଟୁଲକୁ ୟୁଜ କରୁଥିଲା। ପଥର ପ୍ରସ୍ତର ଯୁଗ ଯୋଉଟାକୁ ଆମେ ଓଡିଆରେ କହୁ, ତାକୁ ଯଦି ଆମେ କହିବା, ତିନିଟା ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଓଲ୍ଡ ଷ୍ଟୋନ ଏଜ ବା ତାକୁ ଆମେ ପାଲିଓଲିଥିକ ଏଜ କହନ୍ତି, ପୁରାତନ ପ୍ରସ୍ତର ଯୁଗ। ଆଉ ଗୋଟେ ମଧ୍ୟ ପ୍ରସ୍ତର ଯୁଗ ବା ମିଡିଲ ଷ୍ଟୋନ ଏଜ, ତାକୁ ମେଜୋଲିଥିକ ଏଜ ବା ମେସୋଲିଥିକ ଏଜ ବୋଲି କହିଥାନ୍ତି। ଆଉ ଗୋଟେ ହେଲା ନ୍ୟୁ ଷ୍ଟୋନ ଏଜ, ଯୋଉଟାକୁ ଆମେ ନିଓଲିଥିକ ଏଜ ବୋଲି କହିଥାନ୍ତି। Neo means new. Neolithic age, Paleolithic, Mesolithic and Neolithic age. ଏ ତିନିଟା ଏଜ ର କଣ ଇଏ ନା ଯେତେବେଳେ ଓଲ୍ଡ ଷ୍ଟୋନ ଏଜ ଥିଲା, ଓଲ୍ଡ ଷ୍ଟୋନ ଏଜ ରେ କଣ ହଉଥିଲା ନା ଯେମିତିଆ ଷ୍ଟୋନ ଟା ଅଛି, ଷ୍ଟୋନ ଟା ଯେମିତି ପାଇଲେ, ସେଇ ଷ୍ଟୋନ ଇକ୍ୱିପମେଣ୍ଟ ଟା ତାର ଯୋଉ ଭଳିଆ ସେପ୍ ହେଇଥାଉ, ସାଇଜ ହେଇଥାଉ, ଯୋଉ ଭଳିଆ ଆକାର ହେଇଥାଉ, ସେଇଟାକୁ ୟୁଜ କରୁଥିଲେ। ଧୀରେ ଧୀରେ ସେଟା ଟିକେ ମଡର୍ନ ହେଇଗଲା। ଯେତେବେଳେ ସେମାନେ କଣ କଲେ ନା ସିଲେକ୍ଟିଭ ଷ୍ଟୋନ ଗୁଡାକୁ ୟୁଜ କଲେ। କୋଉଥିରେ? ମେଜୋଲିଥିକ ଏଜ ରେ ବା ମିଡିଲ ଷ୍ଟୋନ ଏଜ ରେ। ସିଲେକ୍ଟିଭ ଏଜ, ଯେମିତି ଗୋଟେ ଟୁଲ ଟେ ମୁନିଆ ଅଛି, ଗୋଟେ ପଥରଟା ମୁନିଆ ଅଛି, ତ ସେଇଟାକୁ ୟୁଜ କରିବା ଇଜି ଶିକାର କରିବା ପାଇଁ। ତ ସେତେବେଳେ ସେଇଟା ୟୁଜ ଜାଣିଲେ। ଆଉ ଯେତେବେଳେ ମେଜୋଲିଥିକ ଏଜ, ଯୋଉଟା ଫାଇନାଲ ଏଜ ଆସିଲା, ନ୍ୟୁ ଷ୍ଟୋନ ଏଜ ଆସିଲା, ନିଓଲିଥିକ ଏଜ, ସରି, ସେ ନିଓଲିଥିକ ଏଜ ରେ ସେମାନେ ଯୋଉ ପଥର ଥିବ, ସେ ପଥର ଟୁଲ ଟାକୁ, ପଥରଟାକୁ ନିଜ ହିସାବରେ ସେମାନେ ଡିଜାଇନ ଦେଲେ ବୋଲି ହିଷ୍ଟୋରିଆନ ମାନେ ମତ ଦିଅନ୍ତି। ନିଜ ହିସାବରେ ଡିଜାଇନ ଦେଇକି ତାକୁ ୟୁଜ କଲେ। ପଥରଟାକୁ ନିଜ ଯେମିତିଆ ଦରକାର ସେମିତିଆ ସେପ ର ୟୁଜ କରିକି, ତାକୁ ଘଷିକି ତାକୁ ୟୁଜ କଲେ। ତ ଇଏ ହେଲା ତିନିଟା stone age. Stone age ପରେ ଆସିଥିଲା କପର ଷ୍ଟୋନ ଏଜ। ମଣିଷ ସର୍ବପ୍ରଥମେ। ତାକୁ ଚାଲକୋଲିଥିକ ଏଜ ବୋଲି କୁହାଯାଏ। କପର ମିନ୍ସ ଚାଲକୋ, ଲିଥିକ ମିନ୍ସ ଷ୍ଟୋନ। ଯେମିତି କି ଆମର ଥିଲା ପ୍ରିଭିୟସ ରେ ଓଲ୍ଡ ଷ୍ଟୋନ ଏଜ, ଆମର ପାଲିଓଲିଥିକ ଏଜ, ମେଜୋଲିଥିକ ଏଜ ଆଉ ନିଓଲିଥିକ ଏଜ। ଏମିତି କପର ଷ୍ଟୋନ ଏଜ ଟାକୁ ଆମେ ଚାଲକୋଲିଥିକ ଏଜ କହିଥାନ୍ତି। ପ୍ରଥମେ ମଣିଷ ଯୋଉ ଧାତୁର ବ୍ୟବହାର ବା ଯୋଉ ମେଟାଲର ବ୍ୟବହାର ଶିଖିଥିଲା, ସେଇଟା ହଉଛି କପର ମେଟାଲ। ଏଟା ପରୀକ୍ଷାରେ ବି ଆସେ ବହୁତ ଟାଇମ। ସର୍ବପ୍ରଥମେ ମଣିଷ କୋଉ ମେଟାଲର ବ୍ୟବହାର ଶିଖିଥିଲା, ସେଟା ହେଲା କପର। ଷ୍ଟୋନ ଟୁଲ୍ସ, ଆମେ ଏମିତି ମନ ଇଚ୍ଛା ତ କହିଦଉନାହାନ୍ତି ନା ଯେ ମନ ଇଚ୍ଛା କହିଦଉନାହାନ୍ତି ଆମର ଏଟା ଷ୍ଟୋନ ଏଜ ଥିଲା, ଏମିତି ଥିଲା ବୋଲି। ସେଟା ସବୁ ଆମକୁ ପ୍ରୁଫ ଏଭିଡେନ୍ସ ମିଳିଛି ବୋଲି ଆମେ ସେଥିପାଇଁ କହୁଛନ୍ତି ବା ହିଷ୍ଟୋରିଆନ ମାନେ ତାକୁ ଗବେଷଣା କରିକି ପାଇଛନ୍ତି। ଯେମିତିକି ଷ୍ଟୋନ ଟୁଲ୍ସ କୋଉଠି ଫାଉଣ୍ଡ ହେଇଥିଲା ଆମ ଇଣ୍ଡିଆର ନା ସୋନ ରିଭର, ପଞ୍ଜାବରେ ସୋନ ରିଭର ନିୟର ବାଇ ଏଠି ପାଇଥିଲେ। ବିଲା ରିଭର, ଉତ୍ତରପ୍ରଦେଶରେ ଷ୍ଟୋନ ଟୁଲ ମିଳିଛି। ତା ଛଡା ଆମ ଓଡିଶାର ଗୁଡହାଣ୍ଡି, ବିକ୍ରମ ଖୋଲ, ଗୁଡହାଣ୍ଡି ବୋଧେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ମାଣିକମଢା, ଯୋଗୀ ମଠ, ଇଏ ସବୁ ଜାଗାରେ ଆର୍ଟିଫ୍ୟାକ୍ଟ ଏଭିଡେନ୍ସ ମିଳିଛି। ଆର୍ଟିଫ୍ୟାକ୍ଟ ମାନେ ତାଙ୍କର ଯୋଉ ହାତ ହସ୍ତଶିଳ୍ପ, ଯୋଉ ସବୁ ହସ୍ତଶିଳ୍ପ, ହାତରେ ଯୋଉ ଯୋଉ ଇକ୍ୱିପମେଣ୍ଟ ବା ହାତରେ ଯୋଉ କଳା କାର୍ଯ୍ୟ ତାଙ୍କର ଥିଲା, ସେଗୁଡା ସବୁ ଆମକୁ ମିଳିଛି। ନେକ୍ସଟ ଆଉ କିଛି ଇନଫରମେସନ ଅଛି ଯେ ଆମେ ଆଜିକୁ ପ୍ରାୟ 10,000 ବର୍ଷ ପୂର୍ବରୁ ଆଗ୍ରିକଲଚର ଷ୍ଟାର୍ଟ ହେଇଥିଲା। କୋଉଠି ନା ଇସ୍ରାଏଲ ସିଟିରେ। ଇସ୍ରାଏଲରେ ଆମର ଷ୍ଟାର୍ଟ ହେଇଥିଲା ଜେରିକୋ ସିଟିରେ। ଫାର୍ଷ୍ଟ ଟାଇମ ପାଇଁ ଏକ୍ସପେକ୍ଟ କରାଯାଏ ସେଇଠି ଚାଷ କାର୍ଯ୍ୟ ଆରମ୍ଭ ହେଇଥିଲା। ଚାଷ ହଉଥିଲା ବୋଲି କେମିତି ଜାଣୁଛନ୍ତି ନା ଏଭିଡେନ୍ସ ଆମକୁ ମିଳିଛି ଚାଷ କାର୍ଯ୍ୟର, ଯୋଉ ଆମର ସିଡ୍ସ ଫିଡ୍ସ ମିଳିଥିବ। କୋଉଠି ନା ବୁରଜାମ, ଜାମ୍ମୁ ଆଣ୍ଡ କାଶ୍ମୀର ଆମ ଇଣ୍ଡିଆରେ ଆଉ ମେହରଗଡ, ପାକିସ୍ତାନରେ ବି ଆମକୁ ଏଭିଡେନ୍ସ ମିଳିଛି କାହାର, ଯୋଉ ଆମର ଚାଷ କାର୍ଯ୍ୟ ହଉଥିଲା ବୋଲି ତାର ଏଭିଡେନ୍ସ ଆମକୁ ମିଳିଛି, ଖାଦ୍ୟ ଶସ୍ୟର ଏଭିଡେନ୍ସ ମିଳିଛି। ତ ଇଏ ହଉଛି ଆମର ଗଲା ଇଣ୍ଟ୍ରୋଡକ୍ସନ ପାର୍ଟଟା। ଇଣ୍ଟ୍ରୋଡକ୍ସନ ପାର୍ଟ ପରେ ଆମର ଆଗକୁ ଆମେ ଯେତେବେଳେ ପଢିବା, ସେତେବେଳେ ଆମେ ଷ୍ଟୋନ ଏଜ କଥା ପଢିବା। ଧୀରେ ଧୀରେ ଆଗକୁ ଆଗକୁ ଯୋଉ ଯିବା, ଷ୍ଟୋନ ଏଜ, ତାପରେ କପର ଷ୍ଟୋନ ଏଜ ପଢିବା, ତାପରେ ଆମେ ପଢିବା ଆଇଭିସି। ଆଇଭିସି ମାନେ ହଉଛି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ବା ସିନ୍ଧୁ ସଭ୍ୟତା, ଯୋଉଟା ହରପ୍ପା ଆଉ ମହେଞ୍ଜୋଦାରୋ କଥା ପଢିବା। ମାକ୍ସିମମ୍ କ୍ୱେଶ୍ଚନ ହରପ୍ପା ଆଉ ମହେଞ୍ଜୋଦାରୋ ଉପରୁ ଆସେ। ତାପରେ ଆମେ ବେଦିକ ଏଜ କଥା ପଢିବା, ଯେତେବେଳେ ବେଦ ଫେଦ ଆସିଗଲା, ଋଗ ବେଦ, ଯଜୁର୍ବେଦ, ଅଥର୍ବବେଦ ଆଉ ଋଗ, ସାମ, ଯଜୁର ଆଉ ଅଥର୍ବବେଦ ଆସିଲା, ତା ବିଷୟରେ ପଢିବା। ଏମିତି କରିକି ଆମେ ଆନ୍ସିଏଣ୍ଟ ହିଷ୍ଟ୍ରିକୁ ଧୀରେ ଧୀରେ କରିକି ଆଗକୁ ନବା। ତାପରେ ଆମର ଆସିବ ମେଡିଭାଲ ହିଷ୍ଟ୍ରି, ତାପରେ ମଡର୍ନ ହିଷ୍ଟ୍ରିରେ ଆମେ ଇଣ୍ଡିଆନ ଫ୍ରିଡମ ଷ୍ଟ୍ରଗଲ, ଏସବୁ କଥା ପଢିବା। ବେସିକାଲି ମଡର୍ନ ହିଷ୍ଟ୍ରିଟା ଟିକେ ଡିଫିକଲ୍ଟ ରହେ ମନେ ରଖିବା ପାଇଁ, ନହେଲେ ଆନ୍ସିଏଣ୍ଟ ଆଉ ମେଡିଭାଲ ହିଷ୍ଟ୍ରି ବହୁତ ଇଜି ହେଇଥାଏ। Thank you for watching this video. ଆଶା କରୁଛି ଭିଡିଓଟା ବହୁତ ବଢିଆ ଥିବ, ଆପଣମାନେ କିଛି ଶିଖିବାକୁ ପାଇଥିବେ ଆଗରୁ। ଏବେ ଆମେ କନସେପ୍ଟ ଗୁଡା ପଢୁଛନ୍ତି। ଧୀରେ ଧୀରେ କନସେପ୍ଟ ସରିଗଲା ପରେ ଆମେ ତାର କ୍ୱେଶ୍ଚନ ବି ନେଇକି ଆସିବା। ଆଗେ କନସେପ୍ଟ ସମସ୍ତେ ଶିଖି ଯାଆନ୍ତୁ ଭଲକି। ତ ଯଦି ଭିଡିଓ ବହୁତ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ। ଆଜିର କ୍ଲାସକୁ, ହିଷ୍ଟ୍ରି କ୍ଲାସକୁ ଏଇଠି ୱାଇଣ୍ଡ ଅପ୍ କରିବା। Thank you all for watching this. Tata, bye bye and take care. Thank you.